ଆଜିର ଭିଡ଼ିଓ କମ୍ପିଟିସନ୍ ଭିଡ଼ିଓ ହେବ। ଆଉ ଆଜି ଭିଡ଼ିଓଟା ହେଉଛି ଶୁକ୍ରବାର, ଶୁକ୍ରବାରରେ ଆଜି ସ୍ପେଶାଲ ହେଉଛି, ଇଏ ହେଉଛି ପଖାଳ, ଦୁଇଟା ଦୁଇଟା ପଖାଳ, ସବୁ ସବୁ ଅଲଗା, ସମାନ ଭାବରେ ଅଲଗା। ଇଏ ହେଉଛି ଆମର ଆଳୁ, ଆଉ ହେଉଛି ମୂଳା ଭଜା, ଇଏ ଆଳୁ ମୁଜା ଭଜା, ବଡ଼ି ଚୁରା, ଇଏ ହେଉଛି ସ୍ପେଶାଲ ଗୋଟେ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଭଜା, ଦୁଇଟା ହେଇଛି ତାର ଗୋଟେ ମୋର ଗୋଟେ, ଇଏ ହେଉଛି ଅଣ୍ଡା ଆମ୍ଲେଟ୍ ପୋଚ୍ ଡବଲ ଆଳୁ ଭର୍ତ୍ତା, ଇଏ ହେଉଛି ସ୍ପେଶାଲ ଟମାଟୋ ରାବଳ ଶୁଖୁଆ ଦେଇକି ଗୋଟେ ପୁରା ଦଳା ହେବ ସ୍ପେଶାଲ। ଆଜି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ, ଆପଣମାନଙ୍କୁ କହିଥିଲି ଚ୍ୟାଲେଞ୍ଜ ଭିଡ଼ିଓଟା ହେବ, ଆଜି ଚ୍ୟାଲେଞ୍ଜ ଭିଡ଼ିଓଟା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ହାପି ନ୍ୟୁ ଇୟର, ଜାନୁଆରୀ ଯାକ ହାପି ନ୍ୟୁ ଇୟର କୁଆ ଚାଲିଥିବ। ଆଜି ମୁଁ କହିନଥିଲି, ବୁଧବାର କହିଥିଲି ମୁଁ ଚ୍ୟାଲେଞ୍ଜ ଭିଡ଼ିଓଟା, ଆଜି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ। ଆପଣଙ୍କୁ ଦେଖାଇ ଦେଇଛି କ'ଣ କ'ଣ ଆଇଟମ୍ ସବୁ ହେଇଛି, ଦେଖାଇଦେଲା ପରେ ଆପଣଙ୍କୁ ଆଜିର ପ୍ରାଇସ୍, ଯିଏ ଜିତିବ ବିଜେତା, ବିଜେତାକୁ 100 rupees ପ୍ରାଇସ୍, ଏଇଟା ରଖାଗଲା ଏଇଠି ଦେଖନ୍ତୁ, 100 rupees ପ୍ରାଇସ୍ ଯିଏ ଜିତିବ, ନ ଜିତିବ ସେ ଖସିବ। ଇଏ ହେଉଛି ମୋ ମାମୁ ପୁଅ ଭାଇ, ମୁଁ ହେଉଛି ତା ବଡ଼ ବାପା ପୁଅ ଭାଇ, ଆମେ ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖିଲେ ମାମୁ ପୁଅ ଭାଇ, ବଡ଼ ବାପା ପୁଅ ଭାଇ, ଆମେ ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ। ଏସବୁ ଆଇଟମ୍ ତା'ର ଏତିକି, ମୋର ବି ଏତିକି, ମୋର ବି କିଛି ନାହିଁ, ସମାନ ଦୁଇଟା କ୍ୱାଲିଟି, କିନ୍ତୁ ଜାଗା ନଥିଲା ନା, ଜାଗା ନଥିଲା, ଅଧିକ ନୁହେଁ ଜାଗା ନଥିଲା, ତେଣୁକରି ତ ଟିକେ ନହେଲେ ତୁ ଚେଞ୍ଜ କରିଦେବୁ, ହଁ ତୁ ଚେଞ୍ଜ କରିଦେ, ନା ତୁ ଚେଞ୍ଜ କର, ସେ କହିଲାଣି ଯେ ତେଣୁ ନାଇଁ ନା ଚେଞ୍ଜ ହେବ, ସେ କହିଲା ନା, କହିଲା ମୋର ଅଧିକ ଦେଖାହେଉଛି ତେଣୁ ଚେଞ୍ଜ ହେଲା। ଭାଇ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସବସ୍କ୍ରାଇବ ଭିଡ଼ିଓ ଦେଖୁଛନ୍ତି, ଚେଞ୍ଜ କଲୁ, ଚେଞ୍ଜ କଲା ପରେ ଆଉ କିଛି କହିବନି ତ, ହଁ ରେଡ଼ି ତ, ବାସ୍ ଆଉ ଖାଲି ଆମର ଆଇଟମ୍ଟା ଏଇଟା ଦଳା ଆଇଟମ୍ଟା ଆମେ ଦଳିବୁ, ଟିକେ ଦଳି ଦିଅ, ଲଙ୍କା ଫଙ୍କା ଦିଆହେଇଛି, ହଁ ଲଙ୍କା ଦିଆହେଇଛି ନା, ଲୁଣ ଲୁଣ ଟକାଇ, ଏ ଲୁଣ ଲୁଣ ପଡ଼ିଲା, ରାବଳ ଶୁଖୁଆ, ରାବଳ ଶୁଖୁଆ, ବିଲାତି, ବାଇଗଣ, ଆଉ ଏଇ ଯେଉଁ ଲଙ୍କା ପୁରା କ'ଣ କୁହନ୍ତି କହିଲେ, ଏଇକା ପୁରା ରେଡ୍ ଚିଲି ଏକ ନମ୍ବର ଦଳି, ଆଗେ ଇଏ ଗୁରା ଦଳ ବୋଲେ ନା, ଶୁଖୁଆ ଗୁରା ଦଳ, ପୁରା ସମାନ ଦୁଇଟା ଡିଭାଇଡ୍ ହେଇଛି, ଖାଲି ଡାଲିଟା ଡିଭାଇଡ୍ ହେଇନି, ଡାଲିଟା ନ ଖାଇଲେ ବି ଚଳିବ, ବୁଝିପାରିଲେ ନା, ଗୋଟିଏ ବଡ଼ି ଦେଇଦେଉଛି, ଭୋକରେ ପୁରା ଅବସ୍ଥା, ସେ ବାସନାକୁ ଆହୁରି ଭୋକ ବଢ଼ିଗଲାଣି, ତେଣୁକରି ଆଉ ସମ୍ଭାଳି ହେଉନି ଭୋକ, ମଧୁର ମଧୁର, ସ୍ପେଶାଲ ବଡ଼ି ମୋ ପାଇଁ ଖାଲି, ସେ ମନ୍ଧୁକ କାହିଁ କରିବ, ମୁଁ ବଡ଼ି ତାକୁ ଦେବି, ମୁଁ ସେ କହ ବଡ଼ି ତମେ ଖାଇଦେଲ, ରହ ହଁ ସେଇଟା ତୋର ହେଲା, ସେଇଟା ଦେଖ ସାଇଡ଼ କର, ବଡ଼ି ମୁଁ ଦେଇଦେବି ନା, ଭାଇ ବଡ଼ି ବି ଅଦା କରିଦେଲି ହେଲା, କହିବ ଖାଲି ଡାଲିଟା ଅଛି, ଡାଲି ଆଉ ଜାଗା ନାହିଁ, ତେଣୁକରି ଡାଲିଟା ପଛରେ ଦେଖିଆଯିବ, ଆଉ ପାଣି ଟିକେ ଢାଳିଦେବା, ତା ଟିକେ ପାଣି ଢାଳିଦେବା, ରେଡ଼ି ତ, ପାଣି ନ ପିଇଲେ, ଯେ ତୋରାଣୀ ଗୁଡ଼ା ନ ପିଇଲେ ବି ଚଳିବ, ଲୁଣ ନେଇଛୁ ନାଇଁ, ଖାଇଦେଲୁ କ'ଣ, ଚାଖିଦେଲୁ କ'ଣ ଆଜ୍ଞା, ତାହେଲେ ମୁଁ ବି ଚାଖି ଦେଇ ରୁହ, ସେ ଚାଖି ଦେଇଛି, ବାସ।
ସେ ଦୁଇ ଥର ଚାଖିଲା ଅଳ୍ପ ନାଇଁ ସରିଦେବ ସେମିତି କିଛି ନାହିଁ। ଦେଖନ୍ତୁ ଭାଇମାନେ ସବୁ ରେଡ଼ି, ସବୁ ସମାନ ଡିଭାଇଡ଼, ଏଇଟା ତାର, ଏଇଟା ତୋର, ଏଇଟା ହେଉଛି ମୋର, ଆଉ ସବୁ ସମାନ, ଖାଲି ହେଉଛି ଚାଖଣା ନାହିଁ, ଚାଖଣା ବି ଅଲଗା କରିଦେବା ନା କ'ଣ ନା ଏକାଠି ହଁ ତୁ ସେ ଥାଉ କହୁଛି ଥାଉ ଯଦି ଇଏ ଚାଖଣା ପାଣି ନ ପିଇଲେ ବି ଚଳିବ କିନ୍ତୁ ଭାତ ଏଣ୍ଡ କରିବା ଦରକାର। ଯିଏ ଜିତିବ ଶହେ ଟଙ୍କା ନେବ, ଧରିବ ଚାଲିବ। ରେଡ଼ି ରୁହ ରୁହ ମୁଁ କହିସାରେ ରେଡ଼ି ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। ଚିଙ୍ଗୁଡ଼ି ଶୁଖୁଆ ଆଉ ଚଖା ମଣ୍ଡା ପଟ ଗୋଟେ ଗୋଟେ ବି ନାହିଁ। ଭାଇମାନେ ଦେଖନ୍ତୁ, ଭାଇମାନେ ଦେଖନ୍ତୁ, ଭାଇମାନେ ଦେଖନ୍ତୁ, ଭାଇମାନେ ଭାଇ ଦେଖନ୍ତୁ ଦେଖନ୍ତୁ ଅଛି ମୋଟା ଦେଖନ୍ତୁ ଗୋଟେ ବି ନାହିଁ ହେଲା ଗୋଟେ ବି ନାହିଁ। ଆଇ ଆମ୍ ୱିନର ଆଇ ଆମ୍ ୱିନର କ'ଣ କହିଲା ଜାଣିଛନ୍ତି ନା ପଖାଳିଲେ ମୋ ସାଙ୍ଗେ ଟିକେ ଟକ୍କର ଦେବ ମୋ ସାଙ୍ଗରେ ଟିକେ ଟକ୍କର ଦେବ ସବୁ ସଫା ତା ସବୁ ରାଶି ଦେଖନ୍ତୁ ସବୁ ଦେଖନ୍ତୁ ସବୁ ମୋର ଖାଲି ଏ ଭଜାଟା ରହିଗଲା ଆଖିରୁ ପାଣି ବାହାରିଗଲା ଭଗବାନ ଆଖିରୁ ପାଣି ବାହାରିଗଲା ଏଇଟା ମୋର ଆ ଭଗବାନ।
तो भाग्य नाही टोटाल नाही भाई देखु हा हात मार आउ तर हात मार ना हात मार हजे मोर एतिक मोटोटा बाहन नाही ना भाई मान देखु पूरा पूरा नाळे सर बसतिला कहला मु पूरा अनेक बसतिला 100 टका ना मोर आउ कहला मु पाइबी हां कहला पण कोण कह जाने तुम्हें कहला पक्काळ बात मु एक कोण ना मु कहला ताले आसीबु नै जेउ 100 टका हां टोटल नै ओ हम आछुरु पाणी मारला भगवान हरियोली आउ पुन नेक्स्ट टाइम यस हां एथर 500 हां हां फर्स्ट टाइम हेला त ठीक है ताले नेक्स्ट टाइम 500 हला आउ भाई माने भिडियोटा केमती लगला निश्चय कमेंट करी कहिबे आ जो माने कंपटीशन रे भाग नेबे से माने कमेंट बॉक्स लेखी कहिबे एतरी भाग नेबी आसीबे 500 टका पकाळो स्पेशल पकाळो एतरी भिडियो टू एंड करछु पुन नेक्स्ट भिडियो को अपेक्षा करियो निश्चय निश्चय सही मामपुओ बडा पापुओ थैंक्स।